ଆଜିକାଲି ସମସ୍ତଙ୍କ ରୋଷେଇ ଘର ନୂଆ ଢାଞ୍ଚାରେ ତିଆରି ହେଉଛି। ସମସ୍ତେ ସ୍ମାର୍ଟ ରୋଷେଇ ଘର ତିଆରି କରିବା ସଙ୍ଗେ ସଙ୍ଗେ ସ୍ମାର୍ଟ ରୋଷେଇ ସରଞ୍ଜାମ ମଧ୍ୟ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବେଶ ସଚେତନ ରହିବାର ଦେଖିବାକୁ ମିଳିଲାଣି। ଯେମିତିକି ଖାଦ୍ୟରେ କମ୍ ତେଲ ବ୍ୟବହାର କରିବା, କମ୍ ମସଲା ବ୍ୟବହାର କରିବା ଇତ୍ୟାଦି। ଏଥିପାଇଁ ଲୋକମାନେ ଏବେ ଅଧିକାଂଶ ମାତ୍ରାରେ ନନ୍ଷ୍ଟିକ୍ ବାସନକୁସନଗୁଡ଼ିକର ବ୍ୟବହାର କରିବାକୁ ଲାଗିଲେଣି। କ'ଣ ଆପଣ ନନ୍ଷ୍ଟିକ୍ ବାସନ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି ତେବେ ତାହାକୁ ତୁରନ୍ତ ବଦଳାନ୍ତୁ, କାରଣ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାରର ରୋଗ ହୋଇଥାଏ। ଏବେ ନନ୍ଷ୍ଟିକ୍ ବାସନ ରୋଷେଇ ଘରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲାଣି, କିନ୍ତୁ ଅଧିକାଂଶ ଲୋକମାନଙ୍କର ଧାରଣା ନାହିଁ ଯେ ନନ୍ଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ଦ୍ୱାରା ଶରୀର ପାଇଁ କ'ଣ କ୍ଷତି ହୋଇଥାଏ। 1954 ମସିହାରେ ଏହା ଉଦ୍ଭାବନ ହେବା ପରଠାରୁ ସାରା ବିଶ୍ୱରେ ନନ୍ଷ୍ଟିକ୍ ପ୍ୟାନ୍ଗୁଡ଼ିକର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏହାକୁ ବ୍ୟବହାର କରିବାର ମୁଖ୍ୟ କାରଣ ହେଲା ସହଜରେ ସଫା ହେବା ସହ କମ୍ ତେଲରେ ରୋଷେଇ ହୋଇଯାଉଛି। ଏହାକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା କେଉଁ ସମସ୍ୟା ହେବାର ସମ୍ଭାବନା ରହିଛି? ନନ୍ଷ୍ଟିକ୍ରେ ଖାଦ୍ୟ ତିଆରି କଲେ ଶରୀରରେ ଟ୍ରାଇଗ୍ଲାସିରଏଡ୍ ବଢ଼ିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। କେବଳ ଏତିକି ନୁହେଁ, ଏଥିରେ ଖାଦ୍ୟ ଖାଇଲେ ଶରୀରରେ ଆଇରନ୍ର ଅଭାବ ହୋଇଥାଏ, ଯାହାଫଳରେ ହାଡ଼ ଦୁର୍ବଳ ହୋଇଥାଏ। ସେହିପରି ନନ୍ଷ୍ଟିକ୍ରେ ଥିବା PFOA ଏସିଡ୍ ଶରୀର ପାଇଁ ଖୁବ୍ ଘାତକ, ଯାହା ଶରୀରରେ ପହଞ୍ଚିଲେ ଥାଇରଏଡ୍ ହେବାର ସମ୍ଭାବନା ଥାଏ। ଅନ୍ୟପଟେ ନନ୍ଷ୍ଟିକ୍ ବାସନରେ ଖାଦ୍ୟ ବନାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ନନ୍ଷ୍ଟିକ୍ ବାସନରେ ପ୍ରସ୍ତୁତ ଖାଦ୍ୟ ଖାଇଲେ କିଡ୍ନୀ ଖରାପ ହେବାର ସମ୍ଭାବନା ମଧ୍ୟ ଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।